ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱରାଜ ଟିଭିର ଏକ ଫ୍ରେଶ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତାର ନୂଆ ଲିଷ୍ଟଟି ଆସିସାରିଛି। ଯଦି ଆପଣ କିମ୍ବା ଆପଣଙ୍କ ପରିବାର ମଧ୍ୟରେ କେହି ବି ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀ ଅଟନ୍ତି କିମ୍ବା ଯଦି ଆପଣ ଗ୍ରାମ ପଞ୍ଚାୟତର ପୁରା ଲିଷ୍ଟଟିକୁ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆମେ ଏହି ଭିଡ଼ିଓରେ ସେଇ ଲିଷ୍ଟଟିକୁ ଚେକ୍ କରିବା କେମିତି ତାହା ଦେଖିବା। ଏହା ପୂର୍ବରୁ ସରକାରଙ୍କ ଠାରୁ ଆସୁଥିବା ବିଭିନ୍ନ ଯୋଜନା ଗୁଡ଼ିକ ବିଷୟରେ ଜାଣିବା ପାଇଁ ସ୍ୱରାଜ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ପେନସନ୍ ସ୍କିମ୍ ଗୁଡ଼ିକର ଲିଷ୍ଟଟିକୁ ଚେକ୍ କରିବା ପାଇଁ ନିଜର ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ ଏନ୍ଏସ୍ଏପି, ଯେଉଁଟାକି ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ। ଏଇଠି ଯେଉଁ ପ୍ରଥମରେ ଯେଉଁ ଲିଙ୍କଟି ରହିଛି, ଏହି ପ୍ରଥମରେ ଥିବା ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, nsap.nic.in, ଏହି ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ଏହି ଅଫିସିଆଲ ୱେବସାଇଟ୍ର ଲିଙ୍କଟି ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତାପରେ ପେନସନର ଲିଷ୍ଟଟିକୁ ଚେକ୍ କରିବା ପାଇଁ ଏଠି ଯେଉଁ ରହିଛି ରିପୋର୍ଟ ସେକ୍ସନ, ଏହି ରିପୋର୍ଟ ସେକ୍ସନ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଏଇଭଳି କିଛି ଦେଖିବାକୁ ମିଳିବ, ଯେଉଁଥିରେ ଅନେକ ଗୁଡ଼ିକ ଅପସନ୍ ରହିଛି। ଆମେ ଲିଷ୍ଟଟିକୁ ଚେକ୍ କରିବା ପାଇଁ ଏଇ ଯେଉଁ ରହିଛି ଲିଷ୍ଟ ଅଫ୍ ରିପୋର୍ଟସ୍, ଏଇ ଲିଷ୍ଟ ଅଫ୍ ରିପୋର୍ଟସ୍ ଯେଉଁ ପ୍ରଥମ ଅପସନ୍ଟି ରହିଛି, ତା ମଧ୍ୟରେ ଯେଉଁ 3 ନମ୍ବର ଅପସନ୍ଟି ରହିଛି, ଏଠାରେ ରହିଛି ଷ୍ଟେଟ୍ ଡ୍ୟାସବୋର୍ଡ। 3 ନମ୍ବର ଅପସନ୍ରେ ଥିବା ଷ୍ଟେଟ୍ ଡ୍ୟାସବୋର୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏଇଭଳି କିଛି ଦେଖିବାକୁ ମିଳିବ। ଏଠାରେ ଯେଉଁ ଷ୍ଟେଟ୍ ଅପସନ୍ଟି ରହିଛି, ଏଥିରେ ନିଜର ଷ୍ଟେଟ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠାରେ ଓଡ଼ିଶା ସିଲେକ୍ଟ କରିନେବା। ତାପରେ ଏଠି ରହିଛି ସ୍କିମ୍। ଏଇଥିରେ ସରକାରଙ୍କର ବିଭିନ୍ନ ସ୍କିମ୍, ଯେଉଁ ପେନସନ୍ ସ୍କିମ୍ ରହିଛି, ତାହାର ଅପସନ୍ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ଏଠି ଦେଖିପାରୁଥିବେ, ଏଠି ରହିଛି ଇନ୍ଦିରା ଗାନ୍ଧୀ ଓଲ୍ଡ ଏଜ୍ ପେନସନ୍ ସ୍କିମ୍, ତାପରେ ଇନ୍ଦିରା ଗାନ୍ଧୀ ଡିସେବିଲିଟି ପେନସନ୍ ସ୍କିମ୍। ଏଇଭଳି ଅନେକ ସ୍କିମ୍ର ଯେଉଁ କୋଡ୍ ଗୁଡ଼ିକ ରହିଛି, ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ, ଆମେ ମଧୁବାବୁ ପେନସନ୍ ସ୍କିମ୍ ଯେଉଁ ରହିଛି, ଏମ୍ବିପିଓଏପି, ଏହି ମଧୁବାବୁ ପେନସନ୍ ସ୍କିମ୍ଟିକୁ ସିଲେକ୍ଟ କରିନେବା। ତାପରେ ଏଠି ରହିଛି ଏରିଆ। ଯଦି ଆପଣ ଗ୍ରାମାଞ୍ଚଳରୁ, ତାହେଲେ ରୁରାଲ ସିଲେକ୍ଟ କରିବେ। ଯଦି ଆପଣ ସହରାଞ୍ଚଳରୁ, ତାହେଲେ ଆପଣ ଅର୍ବାନ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଇଠି ଯେଉଁ କ୍ୟାପଚା କୋଡ୍ଟି ରହିଛି, ଏହି କ୍ୟାପଚା କୋଡ୍ଟିକୁ ସେମ୍ ଟୁ ସେମ୍ ଆପଣଙ୍କୁ ଏଇ ବକ୍ସରେ ଟାଇପ୍ କରିବାକୁ ପଡ଼ିବ। କ୍ୟାପଚା କୋଡ୍ଟିକୁ ଟାଇପ୍ କରିସାରିବା ପରେ ଆପଣ ଏଠାରେ ଥିବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣମାନଙ୍କୁ ଏଇଭଳି କିଛି ଦେଖିବାକୁ ମିଳିବ। ଏଇଟିକୁ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଆପଣମାନେ ଦେଖୁଥିବେ, ଓଡ଼ିଶାରେ ଥିବା ସମସ୍ତ ଡିଷ୍ଟ୍ରିକ୍ଟର ଲିଷ୍ଟ ଏଇଠି ଆସିସାରିଛି। ଏହି ଡିଷ୍ଟ୍ରିକ୍ଟର ଲିଷ୍ଟ ମଧ୍ୟରୁ ନିଜର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଏଇଟାକୁ ପୁଣି ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଆପଣମାନେ ଏଠି ଦେଖିବେ, ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡର ଅପସନ୍ଟି ଆସିସାରିଛି। ଏହି ଗ୍ରାମ ପଞ୍ଚାୟତ ଏବଂ ୱାର୍ଡ ଗୁଡ଼ିକର ଲିଷ୍ଟ ମଧ୍ୟରୁ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ। ତାପରେ ପୁଣି ଥରେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ ଏବଂ ଏଠି ଯେଉଁ ରହିଛି ମ୍ୟୁନିସିପାଲିଟି କିମ୍ବା ସବ୍ ଡିଷ୍ଟ୍ରିକ୍ଟ, ଏହି ସବ୍ ଡିଷ୍ଟ୍ରିକ୍ଟ କିମ୍ବା ମ୍ୟୁନିସିପାଲିଟି ଅପସନ୍ରୁ ନିଜର ସବ୍ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାକୁ ଆପଣଙ୍କର ପଞ୍ଚାୟତର ପୁରା ଲିଷ୍ଟଟି ଆସିସାରିଛି। କେଉଁମାନଙ୍କର ଏହି ଲିଷ୍ଟରେ ନାମ ଅଛି, ଆପଣ ସମ୍ପୂର୍ଣ୍ଣ ଭାବେ ଏହି ଲିଷ୍ଟରେ ଚେକ୍ କରିପାରିବେ। ଯଦି ଆପଣ ଏତେ ନାମ ଭିତରୁ ଆପଣଙ୍କର ନାମ ଖୋଜିବାକୁ କିଛି ଅସୁବିଧା ହେଉଛି, ତାହେଲେ ଆପଣ ଏଠାରେ ଥିବା ଯେଉଁ ସର୍ଚ୍ଚ ଅପସନ୍ଟି ରହିଛି, ଏହି ସର୍ଚ୍ଚ ଅପସନ୍ ଉପରେ ଆପଣଙ୍କର ନାମଟିକୁ ଟାଇପ୍ କରି ଏହି ଲିଷ୍ଟରେ ଆପଣଙ୍କର ନାମଟିକୁ ଖୋଜିପାରିବେ। ଯଦି ଆପଣ ଏହି ପଞ୍ଚାୟତର ସମ୍ପୂର୍ଣ୍ଣ ଲିଷ୍ଟଟିକୁ ନିଜ ମୋବାଇଲରେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ତିନିଟି ଅପସନ୍ ରହିଛି, ଏକ୍ସେଲ୍, ପିଡିଏଫ୍, ପ୍ରିଣ୍ଟ, ଏହି ତିନିଟି ଅପସନ୍ ଭିତରୁ କେଉଁଟାକୁ ବି ସିଲେକ୍ଟ କରିପାରିବେ। ତାହେଲେ ଚାଲନ୍ତୁ, ଆମେ ଏହି ପିଡିଏଫ୍ଟିକୁ ଡାଉନଲୋଡ୍ କରିନେବା। ସେଥିପାଇଁ ଆପଣ ଏହି ପିଡିଏଫ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପିଡିଏଫ୍ ଅପସନ୍ ଉପରେ କ୍ଲିକ୍ କରି ସାରିବା ପରେ ଆପଣଙ୍କର ପିଡିଏଫ୍ଟି ଡାଉନଲୋଡ୍ ହୋଇଯିବ। ଦେଖିପାରୁଥିବେ, ଏଇଭଳି ଯେଉଁ ପିଡିଏଫ୍ ରହିଛି, ଏଇଥିରେ ଆପଣଙ୍କର ପଞ୍ଚାୟତର ପୁରା ଲିଷ୍ଟଟି ମଧୁବାବୁ ପେନସନ୍ ସ୍କିମ୍ର ସମ୍ପୂର୍ଣ୍ଣ ଭାବେ ଡାଉନଲୋଡ୍ ହୋଇସାରିଛି। ଇଏ ତ ଥିଲା ସମ୍ପୂର୍ଣ୍ଣ ପଞ୍ଚାୟତର ଲିଷ୍ଟ। ତାହେଲେ ଚାଲନ୍ତୁ, ଆପଣଙ୍କର ନାମ ଚେକ୍ କରିବା ଏବଂ ସେଥିରେ କ'ଣ ଷ୍ଟାଟସ୍ ରହିଛି ତାହା ମଧ୍ୟ ଦେଖିନେବା। ସେଥିପାଇଁ ଆପଣ ଏଠାରେ ଥିବା ସର୍ଚ୍ଚ ଅପସନ୍ ଉପରେ ନିଜର ନାମଟିକୁ ଟାଇପ୍ କରନ୍ତୁ। ଆପଣ ନିଜର ନାମଟିକୁ ସର୍ଚ୍ଚ କରିସାରିବା ପରେ ଏଠି ଯେଉଁ ରହିଛି ସାଙ୍କସନ୍ କୋଡ୍, ଏଇ ସାଙ୍କସନ୍ କୋଡ୍ ଉପରେ ଆପଣ କ୍ଲିକ୍ କରିବେ। ସାଙ୍କସନ୍ କୋଡ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଯେଉଁ ବେସିକ୍ ଡିଟେଲ୍ସ ରହିଛି, ସେଇ ବେସିକ୍ ଡିଟେଲ୍ସଟି ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ଏଠି ରହିଛି ଆପଣଙ୍କର ନାମ, ତାପରେ ଆପଣଙ୍କର ଆଡ୍ରେସ୍ କ'ଣ, ଆପଣଙ୍କର ଜେଣ୍ଡର ମେଲ୍ ଫିମେଲ୍ ରହିଛି। ତାପରେ ଆପଣଙ୍କର ଏଠି ପେନସନ୍ ଷ୍ଟେଟସ୍ କ'ଣ ରହିଛି, ଆକ୍ଟିଭ୍ କି ଇନ୍ଆକ୍ଟିଭ୍, ତାହା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ କେଉଁ ସ୍କିମ୍ ଅନ୍ତର୍ଗତ ଆପଣ ହିତାଧିକାରୀ ଅଟନ୍ତି, ତାହା ମଧ୍ୟ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତାପରେ ଆପଣଙ୍କର ଲାଷ୍ଟ ପେନସନ୍ ମନ୍ଥ କ'ଣ ରହିଛି, ଲାଷ୍ଟ ଆପଣଙ୍କୁ କେବେ ପେନସନ୍ ମିଳିଥିଲା, ତାହା ମଧ୍ୟ ଦେଖିବାକୁ ମିଳିବ। ତାପରେ ଏଠି ରହିଛି ସାଙ୍କସନ୍ ଅର୍ଡ଼ର ନମ୍ବର, ତାପରେ ଆପଣଙ୍କର ଏଜ୍। ଏଇଭଳି ଆପଣଙ୍କୁ ଏଇ ଲିଷ୍ଟରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ହେଇଗଲା ଆପଣଙ୍କର ମଧୁବାବୁ ପେନସନ ଯୋଜନାର ବାର୍ଦ୍ଧକ୍ୟ ଭତ୍ତା ସ୍କିମ୍। ତାହେଲେ ଯଦି ଆପଣ ବିଧବା ଭତ୍ତାର ସ୍କିମ୍ଟିକୁ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେମ୍ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ଯେମିତିକି ଏଠି ରିପୋର୍ଟ ଉପରେ କ୍ଲିକ୍ କରିବେ, ତାପରେ ଆପଣ ଏଇ ଷ୍ଟେଟ୍ ଡ୍ୟାସବୋର୍ଡଟିକୁ ଏଇଭଳି ଓପନ୍ କରିନେବେ। ସେମ୍ ପ୍ରୋସେସ୍ ଫଲୋ କରିସାରିବା ପରେ ଆପଣଙ୍କୁ ଖାଲି ଏଇ ଯେଉଁ ପେନସନ ସ୍କିମ୍ ରହିଛି, ଏ ସ୍କିମ୍ରେ ଚେଞ୍ଜେସ୍ କରିବାକୁ ପଡ଼ିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସରକାରଙ୍କର ସବୁ ପେନସନ ସ୍କିମ୍ ଗୁଡ଼ିକ କୋଡ଼ରେ ରହିଛି, ଯାହାକି ସାଧାରଣ ଲୋକମାନଙ୍କୁ ଟିକେ ବୁଝିବାକୁ ଅସୁବିଧା ହୋଇଥାଇପାରେ। ଦେଖନ୍ତୁ, ଆମେ ଯେମିତି ଏଠି ପ୍ରଥମେ ଦେଖିଲେ ଏମ୍ ବି ପିଓଏପି, ମାନେ ମଧୁବାବୁ ପେନସନ ଯେଉଁଟା ରହିଛି, ଓଲ୍ଡ ଏଜ୍ ପେନସନ, ଏଇ ଲିଷ୍ଟଟିକୁ ଆମେ ଚେକ୍ କରିସାରିଛେ। ଯେଉଁ ବିଧବା ଭତ୍ତାଟିକୁ ଆପଣ ଚେକ୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କର କ'ଣ ରହିଛି ତାର କୋଡ଼ ନା, ଆପଣମାନେ ଏଠି ଦେଖିପାରୁଥିବେ ଏମ୍ ବି ପି ଡବ୍ଲ୍ୟୁ ପି। ଏଇ ଯେଉଁ ଏମ୍ ବି ପି ଡବ୍ଲ୍ୟୁ ପି ରହିଛି, ଏଇଥିରେ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଆପଣ ବିଧବା ଭତ୍ତାଟିକୁ ଚେକ୍ କରିପାରିବେ। ତାହେଲେ ଏଇଟା କ୍ଲିକ୍ କରିସାରିବା ପରେ ଆପଣ ପୁଣି ଥରେ ଏରିଆ ସିଲେକ୍ଟ କରିନେବେ। ଏରିଆଟିକୁ ସିଲେକ୍ଟ କରିସାରିବା ପରେ ଆପଣଙ୍କର କ୍ୟାପଚା କୋଡ଼ଟିକୁ ବି ମଧ୍ୟ ଭରିନେବେ। କ୍ୟାପଚା କୋଡ଼ଟିକୁ ଭରି ସାରି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଟିକୁ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଆପଣମାନଙ୍କୁ ପୁଣି ଥରେ ଏଇଠି ଦେଖିପାରୁଥିବେ, ସବୁ ଡିଷ୍ଟ୍ରିକ୍ଟ ଏଇଠି ଅପସନ୍ ଆସିସାରିଛି। ଆପଣମାନେ ଏହି ଡିଷ୍ଟ୍ରିକ୍ଟ ଲିଷ୍ଟରୁ ନିଜର ଡିଷ୍ଟ୍ରିକ୍ଟ ଯାହା ବି ରହିଛି, ଏଇଟାକୁ ସିଲେକ୍ଟ କରିନେବେ। ନିଜର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିସାରିବା ପରେ ପୁଣି ଟିକେ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଆପଣମାନଙ୍କୁ ଏଇଠି ରହିଛି ଅପସନ୍, ସବ୍ ଡିଷ୍ଟ୍ରିକ୍ଟ ମ୍ୟୁନିସିପାଲିଟିର ଅପସନ୍ ଆସିଯିବ। ତାପରେ ଏଇ ଲିଷ୍ଟ ଗୁଡ଼ିକ ମଧ୍ୟରୁ ଆପଣ ନିଜର ସବ୍ ଡିଷ୍ଟ୍ରିକ୍ଟ କିମ୍ବା ମ୍ୟୁନିସିପାଲିଟି ସିଲେକ୍ଟ କରିନେବେ। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ର ସମ୍ପୂର୍ଣ୍ଣ ଲିଷ୍ଟଟି ଏଇଠି ଆସିସାରିଛି। ଏଇ ପଞ୍ଚାୟତର ଯେଉଁ ଲିଷ୍ଟଟି ଅଛି, ସେଇ ଲିଷ୍ଟ ଗୁଡ଼ିକ ମଧ୍ୟରୁ ନିଜର ପଞ୍ଚାୟତଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ନିଜର ଯେଉଁ ପଞ୍ଚାୟତ ରହିଛି, ଆପଣଙ୍କ ପଞ୍ଚାୟତର ସମ୍ପୂର୍ଣ୍ଣ ଲିଷ୍ଟଟି ଆପଣଙ୍କ ସାମ୍ନାରେ ଆସିଯାଇଛି। ଏଇ ଲିଷ୍ଟରେ ଆପଣଙ୍କର ନିଜର ଯେଉଁ ରହିଛି ବିଧବା ଭତ୍ତା, ସେଇ ବିଧବା ଭତ୍ତାର ଲିଷ୍ଟଟିକୁ ଆପଣମାନେ ଏଇ ଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏଇଠି ନାମ ଖୋଜିବାର କିଛି ବି ଅସୁବିଧା ହେଉଛି, ଏ ଯେଉଁ ସର୍ଚ୍ଚ ବକ୍ସରେ ଆପଣଙ୍କର ନିଜର ନାମକୁ ଟାଇପ୍ କରିବେ ଏବଂ ଟାଇପ୍ କରି ନିଜର ନାମ ମଧ୍ୟ ଚେକ୍ କରିପାରିବେ। ନିଜର ନାମଟିକୁ ଟାଇପ୍ କରିସାରିବା ପରେ ଆପଣଙ୍କର କ'ଣ ଡିଟେଲ୍ସ ରହିଛି, ଆପଣଙ୍କର ଯେଉଁ ଷ୍ଟେଟସ୍ କ'ଣ ରହିଛି ପେନସନ୍ ସ୍କିମ୍କୁ ନେଇ, ତା ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ଏଇଠି ଯେଉଁ ନାମର ପ୍ରଥମରେ ଯେଉଁ ରହିଛି ଆପଣଙ୍କର ସାଙ୍କସନ୍ ଅର୍ଡ଼ର ନମ୍ବର, ଏହି ସାଙ୍କସନ୍ ଅର୍ଡ଼ର ନମ୍ବର ଉପରେ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଏଇ ଯେଉଁ ବେସିକ୍ ଡିଟେଲ୍ସ ରହିଛି, ଏହିଭଳି ବେସିକ୍ ଡିଟେଲ୍ସ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣଙ୍କର ନେମ୍ ରହିଛି, ତାପରେ ଆପଣଙ୍କର ଆଡ୍ରେସ୍ ରହିଛି, ଜେଣ୍ଡର ଅଫକୋର୍ସ ଫିମେଲ୍ ହିଁ ରହିବ। ତାପରେ ଆପଣଙ୍କର ଏଠି ଯେଉଁ ଷ୍ଟାଟସ୍ ରହିଛି, ଯେମିତିକି ଆକ୍ଟିଭ୍ ଦେଖାଉଛି। ତାପରେ ଆପଣ କେଉଁ ସ୍କିମ୍ ଅନ୍ତର୍ଗତ ହିତାଧିକାରୀ, ତାହା ମଧ୍ୟ ଏଠି ରହିଛି ଏବଂ ଆପଣଙ୍କର ଲାଷ୍ଟ ପେନସନ୍ ମନ୍ଥ, ଆପଣଙ୍କୁ କେବେ ପେନସନ୍ ଲାଷ୍ଟ ଟାଇମ୍ ମିଳିଥିଲା, ତାହା ମଧ୍ୟ ଏଠି ଲେଖାଯାଇଛି। ତାପରେ ଆପଣଙ୍କର ସାଙ୍କସନ୍ ଅର୍ଡ଼ର ନମ୍ବର ରହିଛି ଏବଂ ଆପଣଙ୍କର ଏଜ୍ କ'ଣ, ତାହା ମଧ୍ୟ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ପେନସନ୍ ସ୍କିମ୍ ଗୁଡ଼ିକର ନୂଆ ଲିଷ୍ଟ ଚେକିଂ ପ୍ରୋସେସ୍। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ ଏବଂ ସରକାରଙ୍କ ଠାରୁ ଆସୁଥିବା ବିଭିନ୍ନ ଯୋଜନା ଗୁଡ଼ିକ ବିଷୟରେ ଜାଣିବା ପାଇଁ ସ୍ୱରାଜ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କରିନିଅନ୍ତୁ।